नमस्कार स्नेक लवर यूट्यूब चैनल रे आपन मन के स्वागत आ एटा गुडे सांप टे उद्धार कार्य चली छे जो जानो जा सांप टा एटा अर्थिंग पाइप जेने गोडा आसी सेने एटा भीतर भरी हि दे छे सेने इटुटा जे खतरा बागे पड़वा पुल थिला सेने आ देखु केते भीतर अछि जे आर वीडियो देखु तुन आपन माने ଏନ୍ତା ପରିସ୍ଥିତିରେ ଆପଣ ନିଜେ ଟେନସନ୍ ନେଇ ନେଇ କରି ସାପଟା କେଜନ ବାହାର କରମା ଦେଖନ୍ ଟିକେ ଭିଡ଼ିଓ ଦେଖୁଥନ୍ ଲାଷ୍ଟ ତକ ମଜା ପାଇବେ ଆମର ଛୁଆ ଦେଖା ପାଇଲା ସାପ କେ ଭରି ହେଲା ବେଲେ ପୂର୍ବୀ ସେ ଡାକି ଗଲା ବେଲେ ତାର କଥାକେ ଟିକେ ଅବିଶ୍ୱାସ କରି କରି ଫିର୍ ବି ଦେଖଲା କେ ସାପ ଅଛେ ସାପଟା କେଜନ ବାହାର କରିଦମା ଲୁକି ବସୁଛେ ସାପଟା ବୋଧେ ଛୋଟ ସାପ ଗୋଟେ ପୋଖରୀନ ଆଉ ଲିଙ୍ଗ ଯେଉଁ ସାପଟାକେ ବାହାର କରିବେ ଫ୍ୟାନ୍ ତୁଲିନି ପାରବାର କାଣା ହେଇଛି ଘଟଣା ଯେ ସାପଟେ ଏଇଟା ସାପ ଦେଖବାର ଲାଗି ବି ଇନେ ଗଦା ହେଇଯାଇଛନ୍ ଲୋକ ବା ସାପଟା ବାହାରି ଯାଇଛି ଦେଖୁନ୍ ସାପର ବଫୁନି ନ କାଣା ମାଡ଼ ପଡ଼ିଛି କି କାଣା ଯେ ତାକୁ ଟିକେ ଚେକ୍ କରିଦମା ଏଥିର୍ ଲାଗି ବୋଇଲେ ଆକ୍ଚୁଆଲି ପ୍ରେସର୍ ଦେଇକରି ଯାଇନି ପାରବାର୍ ଯେନ୍ ଆଡ଼େ ଯେ ବୋଲେ ତାର ଲେଫ୍ଟ ସାଇଡ୍ କେ ମୁଡ଼ି ହେଇଯାଉଛି ହେଇ ଜାଗା ଟିକେ ଦେଖୁଥନ୍ ତାର ବ୍ୟାଗର ତଲକି ଏକଚୁଲି ହେନ ବପୁନ ହେନ ଯାହା ଜଣା ପଡ଼ୁଛି ସାପ ଟିକେ ପାଖ ଦେଖିଲେ ଜଣା ପଡ଼ବା ପ୍ଲାଷ୍ଟିକ ଡବା ଡବି ଗୋଟେ ଦିଅ ଛୋଟ ଡବା ସେ ଡବା କେ କନା କରିଦେଲେ ହବ ସେ ଚାବନ ପ୍ଲାସ୍ ପ୍ଲାସ୍ କାନା ଡରିଗଲି ଟିକେ ଦେଖ ସାପକେ ଏକଚୁଲି ନାକ୍ସା ବି ଏତେ ସନ୍ତର ରହିବାରଟା ବି କେତେଟ କଥା ନିଶି ଯିବାର ଲାଗି ଚେଷ୍ଟା କଲେ ବି ଯାଇନି ପାରବାର ସାପଟା ଦେଖୁଛନ୍ ତାର ବ୍ୟାଗନେ ଟିକେ ମାଡ଼ ପଡ଼ିଛେ ବୋଲି ଲାଗୁଛି କି ଗାଡ଼ି ଗୁଡ଼ା ଚେପେଇ ଦେଇଛେ କେଁଥିର୍ ଲାଗି ବୋଲେ ତାର
ଦେଖ ଠାନେ ଭାଙ୍ଗି ଯାଇଛି ମାଟି ପଡ଼ିଛି ବ୍ଲାକ୍ ହେଇଯାଇଛି ଏଇଟା ଯେତାକେ ଆମେ ଟ୍ରିଟମେଣ୍ଟ ଟିକେ କରବାକେ ପଡ଼ବା ଗାଡ଼ି ମୋଟର ଚେପି ଦେଇଥିବା ବାଟେ ଡେଗଲା ବେଲେ କ୍ରସ୍ କଲା ବେଲେ ଯାହା ଜଣା ପଡ଼ୁଛି ଦେଖି ପାରୁଥିବେ ଟିକେ ପାଖ ଦେଖା ତ ସାପ କେ ଜାଗା ଏଇଟା ଭାଙ୍ଗି ଯାଇଛି ସାପର ତାର ହାଡ଼ ଭାଙ୍ଗି ଯାଇଛି ଚେକ୍ କରିଛନ୍ ଟିକେ ଟ୍ରିଟମେଣ୍ଟ କରବାକେ ପଡ଼ବା ଏନ୍ତା ଛାଡ଼ିଦେଲେ ମରି ବି ଯାଇପାରେ ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓ ଦେଖବାରୁ ଆମର ଚ୍ୟାନେଲକେ ଲାଇକ୍ ସବସ୍କ୍ରାଇବ୍ କରିଦେଉନ୍ ଆଗକେ ନୂଆ ନୂଆ ଭିଡ଼ିଓ ବି ସାର ଦେଖିପାରିବେ ଧନ୍ୟବାଦ ଜାନ ଘର ଯା ଗୋଟେ ଚାଲ ଗୋଟେ ଚାଲ।